ଏବେ ଯିଏ ପ୍ରଥମେ ଏ ଯାତ୍ରାର ଯିଏ ଯାତ୍ରୀ, ପ୍ରଥମ ଯାତ୍ରୀ, ତାଙ୍କର ନାମ ହେଉଛି ସୁଦର୍ଶନ। ତାଙ୍କର ପହଣ୍ଡି ହେଉଛି କ୍ଷିପ୍ର ପହଣ୍ଡି। ସିଏ ଅତ୍ୟନ୍ତ ତ୍ୱରିତ ବେଗରେ ଆସିବେ। ଇଏ ପ୍ରଭୁ ଯେମିତି ବଡ଼, ତାଙ୍କ ବ୍ୟବସ୍ଥା ବଡ଼, ତାଙ୍କର ଯାତ୍ରା ବି ବଡ଼। ଆମେ ଘରୁ ଯେତେବେଳେ ଯାଆନ୍ତି, ଗୋଟେ ଛୋଟ ଆଟାଚି ହେଇଗଲେ ଆମର କାମ ଚଳି ଯାଉଛି। କିନ୍ତୁ ଇଏ ଯେତେବେଳେ ଯିବେ, ଇଏ ହେଉଛନ୍ତି ବଡ଼ ଦିଅଁ, ତେଣୁ ତାଙ୍କର ସବୁ ବଡ଼। ତାଙ୍କ ଆଟାଚି ମଧ୍ୟ ଆପଣ ଦେଖିବେ, ସିନ୍ଧୁକ, ସିଏ ବଡ଼। ସିଏ ଦୈନନ୍ଦିନ ଗାଧେଇବେ, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟରେ ଦ୍ରବ୍ୟରେ ଲାଗିବ ହଣ୍ଡା, ସିଏ ମଧ୍ୟ ବୁହା ହେଇକିରି ଯାଉଛନ୍ତି। ଆପଣମାନଙ୍କୁ ଆମେ କହୁଥିଲେ, ଏ ଯେଉଁ ପହଣ୍ଡି ନିନାଦିତ ହେଉଛନ୍ତି, ପହଣ୍ଡି ପ୍ରଥମେ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ସୁଦର୍ଶନ। ଅର୍ଥାତ୍ ଆମର ଦର୍ଶନ ଯେଉଁ ପର୍ଯ୍ୟନ୍ତ ସୁ ହେଇନାହିଁ, ଆମର ଦର୍ଶନ ଯେଉଁ ପର୍ଯ୍ୟନ୍ତ ଭଲ ହେଇନାହିଁ, ସେ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ଅସମ୍ଭବ, ଅସମ୍ଭବ। ଯାଉଛି ଦର୍ପଣୀ, ଯେଉଁଥିରେ ମହାପ୍ରଭୁ ପ୍ରତିଦିନ ବିମ୍ବ ସ୍ନାନ କରନ୍ତି, ଦର୍ପଣୀ ସ୍ନାନ କରନ୍ତି, ସେ ମଧ୍ୟ ଯାଉଛନ୍ତି, କାରଣ ପ୍ରଭୁଙ୍କର ସେଠି ମଧ୍ୟ ଦର୍ପଣୀ ସ୍ନାନ ହେବେ। ଏବଂ ଦ୍ୱିତୀୟରେ ଯିଏ ଆସିବେ, ବଡ଼ ଠାକୁରେ, ବଡ଼ବାଡ଼ର ମଣିମା ବଳଭଦ୍ର, ତାଙ୍କର ପହଣ୍ଡି ହେଉଛି ଦର୍ପିଷ୍ଠ ପହଣ୍ଡି। ଏବଂ ତତ୍ପରେ ମା ଭଗବତୀ ସୁଭଦ୍ରିକା ଆସିବେ, ତାଙ୍କର ପହଣ୍ଡିକୁ ଶୂନ୍ୟ ପହଣ୍ଡି। ଆପଣମାନେ ଦେଖିବେ, ସେମାନେ ସେବାୟତମାନେ କେମିତି କନ୍ଧ ଉପରେ ଶୂନ୍ୟ ଶୂନ୍ୟ ମାଙ୍କୁ ଟେକି ଆଣିବେ। ଏବଂ ଶେଷ ପହଣ୍ଡି ହେଉଛି ଝୁଲା ପହଣ୍ଡି। ଆସିବେ ମହାପ୍ରଭୁ, ଭକ୍ତର ଭାବକୁ ଚୋରି କରିବେ। ଆପଣ ଦେଖୁଛନ୍ତି କେମିତି ସୁନ୍ଦର ଭାବରେ ଶ୍ୱେତ ଚାମର ବ୍ୟଞ୍ଜନ କରାଯାଉଛନ୍ତି। ସେବକମାନେ, ବିଭିନ୍ନ ମଠାଧୀଶ ମାନେ ଶ୍ୱେତ ଚାମରରେ ସୁଦର୍ଶନଙ୍କୁ ବ୍ୟଞ୍ଜନ କରୁଛନ୍ତି, ସେବା ସମର୍ପଣ କରୁଛନ୍ତି। ଘଣ୍ଟ ବାଜୁଛି। ଏ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ଆସୁଛନ୍ତି, ଏ କିଏ ନା ପ୍ରଥମେ ଯିଏ ଆସୁଛନ୍ତି ସେ ହେଉଛନ୍ତି ସ୍ୱପ୍ନ। ମଠାଧୀଶ ମାନେ ଶ୍ୱେତ ଚାମରରେ ସୁଦର୍ଶନଙ୍କୁ ବ୍ୟଞ୍ଜନ କରୁଛନ୍ତି, ସେବା ସମର୍ପଣ କରୁଛନ୍ତି। ଘଣ୍ଟ ବାଜୁଛି। ଏ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ଆସୁଛନ୍ତି, ଏ କିଏ ନା ପ୍ରଥମେ ଯିଏ ଆସୁଛନ୍ତି ସେ ହେଉଛନ୍ତି ସ୍ୱପ୍ନ। ଦ୍ୱିତୀୟରେ ଯିଏ ଆସିବେ ସେ ହେଉଛନ୍ତି ସୁଷୁପ୍ତି। ତୃତୀୟରେ ଯିଏ ଆସିବେ ଜାଗ୍ରତ ଯୋଗ ମାୟା ଏବଂ ଚତୁର୍ଥରେ ଯିଏ ଆସିବେ ସେ ହେଉଛନ୍ତି ତୁରୀୟ ପରମ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥ। କହିଲେ, ଇଏ ଖାଲି ସିଏ ନୁହଁ, ଇଏ ହେଉଛନ୍ତି ଋକ୍, ସାମ, ଯଜୁର, ଅଥର୍ବ, ଚତୁର୍ବେଦର ସମାହାର। କହିଲେ, ଇଏ ହେଉଛନ୍ତି ସେଇ ଚାରି ମୁକ୍ତିକୁ ପ୍ରଦାନ କରିବା ବାଲା, ସାରୁପ୍ୟ, ସାମୀପ୍ୟ, ସାଲୋକ୍ୟ, ସାଯୁଜ୍ୟ। ଇଏ ସୁଦର୍ଶନ। ଯଦିଓ ସୁଦର୍ଶନ ଚକ୍ର ମହାପ୍ରଭୁଙ୍କର ଚକ୍ରାକାର, କିନ୍ତୁ ଏଠି ସିଏ ହେଇଛନ୍ତି ସ୍ତମ୍ଭାକୃତି। ଅର୍ଥାତ୍ ସକଳ ତେଜ, ସକଳ ବିଭବ ଯାହାଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି, ଆକାର ଶୂନ୍ୟ ହେଇଯାଇଛନ୍ତି, ସିଏ ହେଉଛନ୍ତି ସେଇ ସୁଦର୍ଶନ। ଯିଏ ଆପଣମାନେ ଦେଖିବେ, ଏ ପହଣ୍ଡି ହେଉଛନ୍ତି ଦୁଇ ପ୍ରକାରର। ଆଜି ମହାପ୍ରଭୁ ଯେତେବେଳେ ଦେଉଳ ଭିତରୁ ବାହାରକୁ ଆସନ୍ତି, ସେ ପହଣ୍ଡିର ନାମ ହେଉଛି ଧାଡ଼ି ପହଣ୍ଡି। ଅର୍ଥାତ୍ ଆଉ ଅପେକ୍ଷା କରିବେ ନାହିଁ, ସମସ୍ତେ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ଧାଡ଼ି ପହଣ୍ଡିରେ ଆସିବେ। କିନ୍ତୁ ଯେତେବେଳେ ରଥ ଉପରୁ ପୁଣି ମନ୍ଦିର ଭିତରକୁ ଯିବେ, ସେତେବେଳର ପହଣ୍ଡିକି କୁହାଯାଏ ଗୋଟି ପହଣ୍ଡି। ଅର୍ଥାତ୍ ଜଣେ ବିଗ୍ରହ ଅବସ୍ଥାପିତ ହେଲା ପରେ ପୁଣି ଆଉ ଜଣେ ବିଗ୍ରହ ଯାଆନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ 22 ପାବଚ୍ଛ ଉପରେ ଘଣ୍ଟୁଆ ମାନେ ଘଣ୍ଟକୁ ନିନାଦିତ କରୁଛନ୍ତି। ଏଇ ତ ଭାବ, ଏଇ ତ ସମର୍ପଣ। ସ୍ତମ୍ଭ ସନାତନ ଧର୍ମରେ ଚାରି ପ୍ରକାରର: ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ବୃଷସ୍ତମ୍ଭ, ସିଂହ ସ୍ତମ୍ଭ। ଏ ଅରୁଣ ସ୍ତମ୍ଭ ହେଉଛନ୍ତି ତେଜର ପ୍ରତୀକ। ଭିତରେ ଗରୁଡ଼ ସ୍ତମ୍ଭ ଅଛନ୍ତି, ତାହା ହେଉଛନ୍ତି ପ୍ରପନ୍ନତାର ପ୍ରତୀକ। ଦେଖିବେ, ଭଗବାନ ଶିବଙ୍କ ମନ୍ଦିର ସମ୍ମୁଖରେ ବୃଷଭ ବିରାଜମାନ, ଧର୍ମର ପ୍ରତୀକ। ଏବଂ ଇଏ ଏଠି ଯେଉଁ ଅରୁଣ ସ୍ତମ୍ଭକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ସେ ଅରୁଣ ସ୍ତମ୍ଭ ହେଉଛନ୍ତି ଗରୁଡ଼ଙ୍କର ବଡ଼ ଭାଇ ଅରୁଣ। ଇଏ ହେଉଛନ୍ତି ତେଜର ପ୍ରତୀକ। ଇଏ ମଧ୍ୟ ବର୍ଷ ତମାମ ଅପେକ୍ଷା କରିଛନ୍ତି, ମହାପ୍ରଭୁ ଆପଣ ଆସିବେ, ମୁଁ ଆପଣଙ୍କୁ ଦର୍ଶନ କରିବି। ଆହା, ସେଇ ଗୋଟିଏ ଭାବ, ଗୋଟିଏ ସମର୍ପଣ, ଗୋଟିଏ ବିଚାର, ଯିଏ ଯାହାଙ୍କୁ ଦେଖିବା ପାଇଁ ସକଳ ଜନସମୂହ ଆଜି ଏକାକାର ହୋଇଛନ୍ତି, ଗୋଟିଏ ଭାବରେ ଭାବିତ ହୋଇଛନ୍ତି। କାରଣ ଏଇ ମହାପ୍ରଭୁ ଆଗରେ ମଙ୍ଗଳ କଳସ ଆଗକୁ ଆଗକୁ ବଢ଼ୁଛନ୍ତି। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହରିହି। ଯାହାଙ୍କର ନାମ ହେଉଛି ମଙ୍ଗଳ, ଯିଏ ହେଉଛନ୍ତି ମଙ୍ଗଳର ମୂର୍ତ୍ତିମନ୍ତ ବିଗ୍ରହ, ଯିଏ ସମସ୍ତ ଅମଙ୍ଗଳକୁ ହରଣ କରି ମଙ୍ଗଳ ପ୍ରଦାନ କରିବା ବାଲା, ସିଏ ଆଜି ଆସୁଛନ୍ତି। ତାଙ୍କର ନାମ ତ ସୁଦର୍ଶନ, ଯିଏ ଆମର ଦର୍ଶନକୁ ସୁ କରିଦେବେ, ଯିଏ ଆମର ଜୀବନକୁ ଆନନ୍ଦମୟ କରିଦେବେ। ଆପଣ ଦେଖନ୍ତୁ, ସେଇ ସେବକ ନୃତ୍ୟରତ ସେବକମାନେ ନିଜର ସେବାକୁ ସମର୍ପଣ କରୁଛନ୍ତି। କାରଣ ଇଏ ହେଉଛନ୍ତି ଉପଚାର ପ୍ରିୟ ବିଷ୍ଣୁ, ନୃତ୍ୟ ପ୍ରିୟ ବିଷ୍ଣୁ। ଇଏ ହେଉଛନ୍ତି ଅତ୍ୟନ୍ତ ଯିଏ ସମ୍ଭ୍ରାନ୍ତ, ଯିଏ ସମ୍ରାଟ। ସେଥିପାଇଁ ତ ଏପଟେ ଦେଖନ୍ତୁ, ମା ମାନେ ଉର୍ଦ୍ଧ୍ୱବାହୁ ହେଇ ସେଇ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭାବଧାରାରେ ଭାବିତ ହେଇ ନିଜକୁ ସମର୍ପିତ କରୁଛନ୍ତି। ଏପଟେ ସେଇ ତ୍ରେତୟା ଯୁଗର ପ୍ରତିଭାତ ହେଉଛି ଜଣେ ହନୁମାନ ବେଶରେ, ଗୋଟିଏ ହାତରେ ରାମ ତାଳି, ଗୋଟିଏ ହାତରେ ଗଦାକୁ ଧାରଣ କରି ସିଏ ମଧ୍ୟ ମହାପ୍ରଭୁଙ୍କ ଭାବରେ ଭିଜୁଛନ୍ତି, ମହାପ୍ରଭୁଙ୍କ ଭାବରେ ନିଜକୁ ହଜେଇ ଦେଉଛନ୍ତି। ଏପଟେ ସକଳ ଜଗତକୁ ଆନନ୍ଦ ଦେବା ପାଇଁ, ଅର୍ଥାତ୍ ମହାପ୍ରଭୁ କହିଲେ, ହେ ସୁଦର୍ଶନ, ତୁମେ ଆଗରେ ଯାଇ ଖବର ଦିଅ, ଭକ୍ତମାନଙ୍କୁ ବିଶ୍ୱାସ ଦିଅ ଯେ ମୁଁ ନିଶ୍ଚିତ ଭାବରେ ଯାଉଛି। ଟିକିଏ ଯଦିଓ ବିଳମ୍ବ ହେଇଛି, କିନ୍ତୁ ମୁଁ ନିଶ୍ଚିତ ଯିବି। କାରଣ ଭକ୍ତ ମୋତେ ଦେଖିବା ପାଇଁ ଯେମିତି ପାଗଳ, ମୁଁ ମଧ୍ୟ ଭକ୍ତକୁ ଦେଖିବା ପାଇଁ ପାଗଳ। ଆହା, କହିଲେ କହିଲେ, ଦୁନିଆରେ ଏମିତି କିଏ ଦିଅଁ ଅଛି ଯିଏ ଭକ୍ତ ପାଇଁ ପାଗଳ ହେଇ ଦାଣ୍ଡକୁ ଓହ୍ଲାଉଛି? ସେଥିରେ ଚରାଚରର ହିତ ପାଇଁ, କେବଳ ପୃଥିବୀ ଲୋକ ପାଇଁ ନୁହଁ, ତଳେ ତଳ, ବିତଳ, ସୁତଳ, ତଳାତଳ, ପାତାଳ, ରସାତଳ, ଉପରେ ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ହିତ କରିବା ପାଇଁ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଏ ଘୋଷ ଯାତ୍ରାକୁ ଜଗତର କଲ୍ୟାଣ ପାଇଁ, ଜଗତରେ ମୁଁ କୃପାକୁ ବର୍ଷା କରିବା ନିମିତ୍ତ ମୁଁ ଏ ଯାତ୍ରାକୁ କରୁଛି। ତେଣୁ ହେ ସୁଦର୍ଶନ, ତୁମେ ହେଉଛ ଏ ଯାତ୍ରାର ପ୍ରଥମ ଯାତ୍ରୀ। ତୁମେ ଭକ୍ତମାନଙ୍କ ମନରେ ବିଶ୍ୱାସ ଭରି ଦିଅ ଯେ ମୁଁ ଆସୁଛି, ଆସୁଛି, ମୁଁ ଆସୁଛି, ପଛରେ ଆସୁଛି। ମୋର ଯିଏ ସୁଦର୍ଶନ ଚକ୍ର ରାଜ, ସିଏ ଆଗରେ ଚାଲିଛନ୍ତି। ଆପଣମାନେ ଦେଖୁଛନ୍ତି, ସେବାୟତ ମାନଙ୍କ ଗହଣରେ, ସେବକ ମାନଙ୍କ ଗହଣରେ ସେଇ ଚକ୍ରରାଜ ସୁଦର୍ଶନ, କି ଅପୂର୍ବ ଶୋଭା! ଆହା, ଚକ୍ର ବନାଟି ବୁଲୁଛି। ଆମେ ମୁଣ୍ଡକୁ ଯେପରି ହଲେଇବା, ମୁଣ୍ଡରେ ପିନ୍ଧିଥିବା ମୁକୁଟ ପଗଡ଼ି ସେଇପରି ହଲିବ। କେହି ହଲେଇ ଦଉନାହାନ୍ତି। ଶିର ସଞ୍ଚାଳନ ତାହାର ଗତି, ପକ୍ଷ ଦୁଇଟିର ଦୋଳାୟ ଗତି, ଦୋଳାୟ ଗତି। କହୁଛନ୍ତି, ଆରେ ଆରେ ମନୁଷ୍ୟ, ତମେ ମୋର ସମସ୍ତଙ୍କ ଠାରୁ ପ୍ରିୟ ଅଟ, ମୋର ଅତ୍ୟନ୍ତ ପ୍ରିୟ। ସ୍ୱୟଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କର ଭାବ, ଭକ୍ତି, ପ୍ରେମ, ଶ୍ରଦ୍ଧା, ନିଷ୍ଠା, ବିଶ୍ୱାସ ବଳରେ ଆଜି ମୁଁ ଏ ଧରା ଭୂମିରେ ଅବତରଣ କରି, ମୁଁ ଦାରବୀ ତନୁ ଧାରଣ କରି, ମନୁଷ୍ୟ ପରି, ତୁମ ପରି, ମୋ ପରି ତେଲ ଲୁଣ ସଂସାର କରି କେତେବେଳେ କୋଉଠି ବୁଲୁଛି। ରସିକ ଠାକୁର କାଳିଆ ସାଆନ୍ତ କେମିତି ଆସୁଛନ୍ତି? ତାଙ୍କର ପରା ପାଦ ନାହିଁ। ପାଦ ନଥିବା ଲୋକ କଣ ଚାଲିପାରିବ? ହାତ ନଥିବା ଲୋକ କଣ ଶୁଣି କର୍ମ କରିପାରିବ? କାନ ନଥିବା ଲୋକ କଣ ଶୁଣିପାରିବ? ଆଖି ନଥିବା ଲୋକ କଣ ଦେଖିପାରିବ? ହଁ ହଁ, ଦେଖିପାରିବ। କାଳିଆ ସବୁ ଦେଖିପାରିବ। ସେ କାଳଂ କଳୟତାମହଂ, ସେ କାଳକୁ ନିୟନ୍ତ୍ରଣ କରେ। ସେ କାଳିଆ ଠାକୁର କଳା ସାଆନ୍ତ, ତାଙ୍କ ଚରଣାରବିନ୍ଦରେ ସମର୍ପିତ ହୁଅ। ଶ୍ରୀକ ପାଟ ସୂତ୍ରକୁ ଧରି କେଡ଼େ ଯତ୍ନବାନ ହେଇ ମହାପ୍ରଭୁଙ୍କର ବିଶ୍ୱାବସୁ ଅବତଂସି ଦଇତାପତି ମାନେ ତାଙ୍କ ଶ୍ରୀଅଙ୍ଗକୁ କୋଉଠି କାଳେ ଧୋକା ହେଇଯିବ, କୋଉଠି ମାଡ଼ ହେଇଯିବ, କୋଉଠି ଅଧର ମାଡ଼ ହେଇଯିବ, କୋଉଠି କାନ ମୁଣ୍ଡା ମାଡ଼ ହେଇଯିବ। ତାଙ୍କର ସବୁ ଅଛି ଟି ନା? ହଁ, ତାଙ୍କର ନାହିଁ କଣ ଆମର ଅଛି? ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ। ସମସ୍ତ ଇନ୍ଦ୍ରିୟ ମାନଙ୍କର ଅଧିକାରୀ ସିଏ, ସମସ୍ତ ଇନ୍ଦ୍ରିୟ ମାନଙ୍କୁ ଧାରଣ କରିଛନ୍ତି, ସମସ୍ତ ଇନ୍ଦ୍ରିୟ ମାନଙ୍କୁ ବିବର୍ଜିତ କରିଛନ୍ତି। ସିଏ ଅବତାର ନୁହଁ ଅବତାର, ସିଏ ଅବତାରୀ। ସିଏ ଅବତାର ନୁହନ୍ତି କି ଅବତାରୀ ନୁହନ୍ତି, ସିଏ ଅବତାର ଅବତାରୀର ବହୁ ଊର୍ଦ୍ଧ୍ୱରେ। ସିଏ ଏକ, ସିଏ ଅନେକ, ସିଏ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ତେଣୁ ଶିରର ସଞ୍ଚାଳନ, ଟାହାର ଗତି, ପକ୍ଷ ଦୁଇଟିର ଦୋଳାୟନ ଗତି ଘୋଷଣା କରୁଛି, ରେ ରେ ମନୁଷ୍ୟ ସମାଜ, ରେ ତ୍ରିଭୁବନବାସୀ, ଘୋଷଣା କରୁଛି ତିନି ଲୋକରେ, ସ୍ୱର୍ଗ, ମର୍ତ୍ତ୍ୟ, ଅନ୍ତରିକ୍ଷ, ଜଳେ ସ୍ଥଳେ ଅନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ମୁଁ ସମସ୍ତଙ୍କୁ ମୁକ୍ତି କରିବି, ମୁଁ ହିଁ ସତ୍ୟ ଅଟେ। ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ମିଥ୍ୟା ସର୍ବ ସଂସାରରେ। ସେ କାଳିଆ ସାଆନ୍ତ କହୁଛି, ମୁଁ ହିଁ ସତ୍ୟ ଅଟେ, ମୁଁ ହିଁ ସଂସାରରେ ଏକମାତ୍ର ଅଟେ। ଏକାନେକಂ ସ୍ଥୂଳಂ ସୁଖମାନ ମୂର୍ତ୍ତେ। ମୁଁ ଏକ, ମୁଁ ଅନେକ, ମୁଁ ସ୍ଥୂଳ, ମୁଁ ସୂକ୍ଷ୍ମ, ମୁଁ ବ୍ୟୋମ, ମୁଁ ବ୍ୟମାତୀତ ଅଟେ। ମୁଁ ଜଗତରେ ଲୋକମାନସରେ ଜଗନ୍ନାଥ ନାମରେ ମୁଁ ଧରାଭୂମିରେ ନୀଳାଚଳ ଭୂମିରେ ମୁଁ ନୀଳା କରୁଛି। ଏ ସଂସାରର ମୁଖ୍ୟ ଦେବତା, ସଂସାରର ଲୋକ ତାଙ୍କରି ପାଖରେ ଜଗତ ପ୍ରଭୁ ଦେବ ଦେବଂ ଅନନ୍ତମ ପୁରୁଷୋତ୍ତମ, ସେ ହିଁ ପୁରୁଷୋତ୍ତମ। କମନୀୟ ଚକାଖି, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ହେଲେ ସେଇ ପୁରୁଷୋତ୍ତମ ଯାହାଙ୍କର ଅପୂର୍ବ ନେତ୍ରକୁ ଦେଖି ଅମଳ କମଳ ଦଳ ଲୋଚନ ହେ, ସେ ଅମଳ କମଳ ମଧ୍ୟରେ ସେ କଳା ଭର ଘୁଁ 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 ଶବ୍ଦ କରି ଭ୍ରମଣ କରୁଛି। ସେ କଳା ଭମର ସମସ୍ତିଙ୍କି ଆକର୍ଷିତ କରୁଛି। ତେଣୁ ଏ ସଂସାରର ପୁରୁଷୋତ୍ତମ ହିଁ ଏ ସଂସାରର ମୁଖ୍ୟ ଦେବତା। ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରହୋ ବ୍ରହ୍ମା ପିଡ୍ୟ କୁବଳୟୋଦଳୋତ ଫୁଲନୟନଂ ନିବାସ ନୀଳାଦ୍ରौ ନିହିତ ଚରଣ ନନ୍ଦ ଶିରସି ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅପୂର୍ବ ଶୋଭାରେ ବିମଣ୍ଡିତ ହୋଇ ମହାପ୍ରଭୁ ମତ୍ତ ଗଜର ଭ୍ରମ ସୃଷ୍ଟି କରି ଧୀରେ ଧୀରେ ପଦପାତନ କରି ପଦହୁଣ୍ଡନ ପ୍ରକ୍ରିୟାକୁ ଅଙ୍ଗୀକାର କରି ମସ୍ତକରେ ଟାହିଆ ବିମଣ୍ଡିତ ଧବଳ ଛତ୍ରୀ ଏବଂ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ସମସ୍ତ ସେବାୟତ ମାନେ କିଭଳି ଭାବରେ ଆଲୋଟ ଚାମର କରୁଛନ୍ତି। ଝଲ୍ଲି ଝରଝରିକା ମୃଦଙ୍ଗ ପଟହୁ ଭେରିଚ ଶଙ୍ଖ ଧ୍ୱନି ବୀଣା ତୁମ୍ବରୁ ରାନ କଶ୍ଚ ପଣବୁ ଘଣ୍ଟାରବୁ ଘର ତାଳ କାହାଳ ଦୁନ୍ଦୁ ଭି ଚଡ଼ମରୁ ଡକ୍ୱାଚ ବଂଶୀ ଧ୍ୱନି। କେଡ଼େ ସୁନ୍ଦର ଅପୂର୍ବ ଦୃଶ୍ୟ! ଆହା, ଟିକେ ହଲି ଯାଉଛନ୍ତି, ଝୁଲି ଯାଉଛନ୍ତି। ମା ପାଖରୁ ମୋହ ଛିନ୍ନ କରି ମହାପ୍ରଭୁ ଆସିବା ପାଇଁ ଟିକେ ଅରାଜି ହଉଛନ୍ତି। ବାତ୍ସଲ୍ୟମୟୀ ମାର ପଣତ କାନିକୁ ଛିନ୍ନ କରି ଆସିବାର ଅଭିପ୍ସା ତିଳେ ମାତ୍ର ନାହିଁ। କିନ୍ତୁ ସେପଟେ ନିଜ ଅଭିମାନିନୀ ପତ୍ନୀ ଆସି ହେରା ପଞ୍ଚମୀ ଦିନ ମା ବିମଳାଙ୍କ ଦ୍ୱାରା ପ୍ରଦତ୍ତ ମୋହଚୂର୍ଣ୍ଣକୁ ପ୍ରଲେପିତ କରି ମୋହଭଗ୍ନ କରିଦେଇ ଯାଇଛନ୍ତି। ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଅଧର ଚୁମ୍ବିତ ମାଳଟିଏ ମହାପ୍ରଭୁ ପ୍ରେରଣ କରିଛନ୍ତି, ପତ୍ନୀ ନିକଟକୁ ପଠେଇ ଦେଇଛନ୍ତି। କେଡ଼େ ସୁନ୍ଦର ଅପୂର୍ବ ଦୃଶ୍ୟ! ଦୁଇଟି ଚକ୍ଷୁ, ଗୋଟିଏ ପାର୍ଶ୍ୱରେ ସୂର୍ଯ୍ୟ, ଆଉ ଗୋଟିଏ ପାଖରେ ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ରଙ୍କର ଭ୍ରାନ୍ତି ସଞ୍ଚାରିତ କରି ଅପୂର୍ବ ଭାବରେ ହିଲ୍ଲୋଳାୟିତ ଢଙ୍ଗ ରଙ୍ଗକୁ ଅଙ୍ଗୀକାର କରି ମହାପ୍ରଭୁ ଟିକେ ଘୂର୍ଣ୍ଣୟମାନ ହେଉଛନ୍ତି, ଚାରିଆଡ଼କୁ ଟିକେ ଚତୁର୍ଦିଗକୁ ଅବଲୋକନ କରୁଛନ୍ତି। ଉର୍ଦ୍ଧ୍ୱ ଭାଗରେ ଇନ୍ଦ୍ରାଦି ଦେବତା ମାନେ ପ୍ରତୀକ୍ଷମାଣ, ଯକ୍ଷ, କିନ୍ନର, ଭୂତ, ପ୍ରେତ, ପିଶାଚ, ସିଦ୍ଧ, ଯୋଗିନୀ, ଡାକିନୀ ସମସ୍ତଙ୍କୁ ଆତୁର ଭାବରେ ମହାପ୍ରଭୁଙ୍କ ପାଦ ତଳେ ସମସ୍ତେ ଯେତେବେଳେ ଭକ୍ତିତ ସମର୍ପିତ, ପ୍ରଭୁ କାହାକୁ ଛାଡ଼ୁନାହାନ୍ତି। ଏପଟେ ଗୌରୀବେତ କିଭଳି ଭାବରେ ଦର୍ଶେଇ ଦଉଛି ପ୍ରଭୁ, ମଣିମା ମଣିମା ଶ୍ରୀଅଙ୍ଗକୁ ସାବଧାନ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ। ଭକ୍ତ, ଇଏ ତ ଭକ୍ତ ଭାବର କଥା, ଭାବର ଆଦାନ ପ୍ରଦାନର ଏକ ମୂର୍ତ୍ତିମନ୍ତ ପ୍ରତୀକ। ଓହୋ, ଅପୂର୍ବ ଭାବ, ଅପୂର୍ବ ଭାବରେ ସେବିକ ସେବକମାନେ ରସିକ ଡୋରିରେ ମହାପ୍ରଭୁଙ୍କୁ ଧରିଛନ୍ତି, ସେନାପଟା ଲାଗି ହେଇଛନ୍ତି, ବାହୁ କିଭଳି ଭାବରେ ସୁରକ୍ଷାପ୍ରଦ ହେବ, ବଉଳ କାଠରେ ପ୍ରସ୍ତୁତ ହେଇଥିବା ଗୁପ୍ତ ନୀତିରେ ସେନାପଟା ଲାଗି ହେଇଛନ୍ତି। ଆଲଟ ଚାମର ଚାଲିଛି, କାଳେ ପ୍ରଭୁ କଚା ଛେଚା ଖାଇ ଆସିଲା ବେଳେ ହିଲ୍ଲୋଳାୟିତ ଗତିରେ ଘର୍ମ ନିର୍ଗତ ହେଉଥିବ ଏବଂ ପଥକ୍ରାନ୍ତ ହେଇଯାଇଥିବେ, ଅପସାରିତ କରିବା ପାଇଁ ଯଥା ଦେବେ ତଥା ଦେହେ ନ୍ୟାୟରେ ଭକ୍ତ ସମୁଦାୟ ଆର୍ତ୍ତନାଦ କରିବା ସହିତ ମଣିମା ଶୁଣିମା ହୁଅ ଏ ଗରିବ ଡାକ। ନିନାଦିତ ସ୍ୱର, ଘଣ୍ଟୁଆ ମାନେ ଘଣ୍ଟ ବାଦନ କରୁଛନ୍ତି ଏବଂ ଚାଲିଛନ୍ତି ମହାପ୍ରଭୁଙ୍କର ଏ ପଦହୁଣ୍ଡନ ପହଣ୍ଡି ପ୍ରକ୍ରିୟା, ଯାହାକୁ କବି ସୁନ୍ଦର ଭାବରେ ଉପସ୍ଥାପନ କରନ୍ତି। ଧନ୍ୟରେ ଶ୍ରୀକ୍ଷେତ୍ର ତୋର ବଡ଼ପଣ, ଉତ୍କଳ ମାତାର ତୁହି ସାରଧନ, ତୋଲାଗି ଉତ୍କଳ ବିଖ୍ୟାତ ଜଗତେ, ମୋହିଲେ ରହିଣ ଥାନ୍ତା କେମନ୍ତେ। ହେ ମହାପ୍ରଭୁ, ତୁମେ ତ ଏଇ କ୍ଷେତ୍ରରେ ବିରାଜମାନ କରିଛ। ଉତ୍କଳ ମାଟି ଆଜି ଧନ୍ୟ ହେଇଯାଇଛି। ବିଶ୍ୱ ଯାହାକୁ ଅବଲୋକନ କରିଛି ଏଇ ମହାପ୍ରଭୁଙ୍କର ପାବନ ଯାତ୍ରା। ଦେଖନ୍ତୁ, ଏଇ ଯେଉଁ ଟାହିଆ ଅଗ୍ରଭାଗରେ ଗୋଟାଏ ଦୁବ ଲାଗିଛନ୍ତି, କେରେ ଦୁବ, ରାଘବ ଦାସ ମଠ ଇଏ ଟାହିଆ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ଶ୍ରୀମସ୍ତକ ଶୋଭା ମଣ୍ଡନ କରିବ ଯେତେବେଳେ, ସେଦିନ ଦ୍ୱାପର ଯୁଗରେ ମା ଯଶୋଦା ମହାପ୍ରଭୁଙ୍କର ମଥା ସୁନ୍ଦର ଦେଖାଯିବା ପାଇଁ ଯେଉଁ ଚୂଳ ବାନ୍ଧି ଦିଅନ୍ତି, ଆଜି ସେଇଭଳି ଭାବରେ ମହାପ୍ରଭୁଙ୍କର ମଥ ସୌନ୍ଦର୍ଯ୍ୟ ବୃଦ୍ଧି ହେବା ପାଇଁ ରାଘବ ଦାସ ମଠ ପ୍ରଦାନ କରିଥିବା ଟାହିଆ, ଯେଉଁଥିରେ ସୁନ୍ଦର ଭାବରେ ପୁଷ୍ପାଦି ବିଭିନ୍ନ ଉପଚାର ଦ୍ରବ୍ୟ ସଂଯୋଜିତ ହେଇଛନ୍ତି। ଆହା, ପ୍ରଭୁ ଯିବା ପାଇଁ ଚାହୁଁନାହାନ୍ତି। ଆରେ କେମିତି ଯିବି ବାତ୍ସଲ୍ୟମୟୀ ମା, ମାକୁ ଛାଡ଼ି ଯିବା ପାଇଁ ଗୋଟିଏ ମୁହୂର୍ତ୍ତ ଆବେଗ ନାହିଁ। କେଡ଼େ ସୁନ୍ଦର ଗତି, କାନ୍ଦୁଛନ୍ତି ଦୁଃଖରେ ମ୍ରିୟମାଣ ମା, ଏପଟେ ଦୁଃଖରେ ମଧ୍ୟ ଅନୁଶୋଚନା କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ବିଦେଶରୁ ଆସିଥିବା ପୁଅ ଯେତେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ। ମା କହୁଥିବ ଖା ଖା, ଖାଇବା ମାଗିଲେ ଭାରିଯା କହିବ ଉଠ ଉଠ ବେଗେ ଯା ଯା। ଆରେ ମା, ପୁଅ ଖାଇ ସାରିବଣି, ପେଟ ପୁରି ସାରିବଣି, ମା ଆଉ ଦୁଇଟା ଦେଉଥିବ, ମୋ ଧନରେ ଆଉ ଦୁଇଟା ଖାଇଦେ। ଇଏ ତ ମା, ବାତ୍ସଲ୍ୟମୟୀ ମା, ମାକୁ ଛାଡ଼ି କେମିତି ଯିବେ? ମାତା ସମ ଗୁରୁ ନାସ୍ତି। ମାର ସ୍ନେହ, ମାର ପ୍ରେମ, ମାର ମମତା ଇଏ ବିଶ୍ୱରେ ଆଉ କେଉଁଠି ମିଳିବନି। ଖାଲି ସେତିକି ନୁହଁ, ରୋଗ ବାଗ ହେଲେ ପାଶେ ନ ଛାଡ଼ିଣ ଜଗି ବସିଥିବ ମା ମୋର। ଦର୍ଶକ ବନ୍ଧୁ, ଟିକେ ଆତ୍ମସମୀକ୍ଷା କରନ୍ତୁ। ଯେତେବେଳେ ପିଲାର ଦେହ ଅସୁସ୍ଥ ହେଇଥାଏ, ସାରା ରାତି ଉଜାଗର ହେଇ ବସିଥାଏ ମା। ମା ଆଖିକୁ ନିଦ ଆସେନା, ପଣତ କାନିରେ ମୁହଁ ପୋଛି ଦେଉଥିବ, ମୁଣ୍ଡରେ ପାଣି କପଡ଼ା ପକେଇ ଦେଉଥିବ, ପ୍ରଭୁଙ୍କୁ ଡାକୁଥିବ, ହେ ପ୍ରଭୁ, ମୋ ପୁଅ ଦେହ ଭଲ କରିଦିଅ। ତେଣୁ ଏଇ ଯେଉଁ ମମତା, ଏଇ ଯେଉଁ ବାତ୍ସଲ୍ୟ ପ୍ରେମ, ତାକୁ କେମିତି ଛାଡ଼ିକରି ଯିବେ? ଯଶୋମତୀ ସେଦିନ ବିଳାପ କଲେ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ିବା ବୁରେ ହୃଦ ରତନ ହାରା। ଅପୂର୍ବ ଦୃଶ୍ୟ। ମାର ମମତାକୁ ଛିନ୍ନ କରି ଯିବା ପାଇଁ ଗୋଟିଏ ମୁହୂର୍ତ୍ତ ପ୍ରଭୁର ଇଚ୍ଛା ନାହିଁ। ଗୋପୀ ଗୋପାଳ ମାନଙ୍କର ଅପୂର୍ବ ଆଲିଙ୍ଗନ, ସ୍ନେହାଶିଷ ସ୍ନେହ ଆଲିଙ୍ଗନର ମୂର୍ତ୍ତିବନ୍ତ ଭାବନାକୁ ମଧ୍ୟ ଛିନ୍ନ କରି ମହାପ୍ରଭୁ ଯିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଲୀଳା ପୁରୁଷୋତ୍ତମ, ସାଡ଼େ ତ ଲୀଳା କରିବାକୁ ପଡ଼ିବ, ବିଶ୍ୱ କଥା ବୁଝିବାକୁ ପଡ଼ିବ, ସାଡ଼େ ପିତୃକାର୍ଯ୍ୟ ଧର ରାଜକାର୍ଯ୍ୟ, ସେଇ କଥାକୁ ଅଙ୍ଗୀକାର କରି ମାର ହାତରେ ପ୍ରସ୍ତୁତ ହେଇଥିବା ଖେଚୁଡ଼ି ଟିକେ ଏବଂ କଦଳୀ ଭଜା ଶାଗ ଏଇଆକୁ ଟିକେ ଖାଇଛନ୍ତି ମୋ ପ୍ରଭୁ। ବିଶେଷ ଭାବରେ ଖାଇନାହାନ୍ତି। 60 ପଉଟି ଖାଇବାରେ ଯାହାଙ୍କର ଆନନ୍ଦ ଥାଏ।